ଓଡ଼ିଶାର ପବିତ୍ର ନଗରୀ ପୁରୀର ପ୍ରବେଶ ଦ୍ୱାରରେ ଅବସ୍ଥିତ ଏକ ଐତିହାସିକ ସେତୁ ରହିଛି ଅଠରନଳା ବ୍ରିଜ। ଏହି ସେତୁକୁ ନେଇ ଅନେକ ଲୋକକଥା, ଜନଶ୍ରୁତି ଏବଂ ରହସ୍ୟମୟ ଘଟଣା ପ୍ରଚଳିତ ଅଛି। ଆଜି ମଧ୍ୟ ଶ୍ରୀକ୍ଷେତ୍ରକୁ ଯାଉଥିବା ଭକ୍ତମାନେ ଅଠରନଳା ଅତିକ୍ରମ କରିବା ବେଳେ ଏହାର ଐତିହାସିକକୁ ସ୍ମରଣ କରନ୍ତି। ବହୁ ବର୍ଷ ପୂର୍ବରୁ ଯେତେବେଳେ ପୁରୀ ଜଗନ୍ନାଥଙ୍କ ଧାମ ଭାବରେ ସମଗ୍ର ଭାରତରେ ପ୍ରସିଦ୍ଧ ହେଉଥିଲା, ସେତେବେଳେ ଭକ୍ତମାନଙ୍କ ପାଇଁ ପୁରୀ ପହଞ୍ଚିବା ସହଜ ନଥିଲା। ସହରର ପ୍ରବେଶ ପଥରେ ଏକ ଜଳ ପ୍ରବାହ ଥିଲା, ଯାହା ବର୍ଷା ଋତୁରେ ଭୟଙ୍କର ରୂପ ଧାରଣ କରୁଥିଲା। ରାଜାଙ୍କ ଇଚ୍ଛା ଥିଲା ଯେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ କୌଣସି କଷ୍ଟ ନ ପାଆନ୍ତୁ। ତେଣୁ ସେ ଏକ ବିଶାଳ ପଥର ସେତୁ ନିର୍ମାଣ କରିବାକୁ ଆଦେଶ ଦେଲେ। ରାଜ୍ୟର ଶ୍ରେଷ୍ଠ କାରିଗର ଏବଂ ସ୍ଥାପତ୍ୟମାନଙ୍କୁ ଡକାଗଲା। ସେମାନେ ଦିନ ରାତି ପରିଶ୍ରମ କରି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। କିନ୍ତୁ ଏକ ଅଦ୍ଭୁତ ଘଟଣା ଘଟୁଥିଲା। ଦିନରେ ଯେତେ ପଥର ରଖାଯାଉଥିଲା, ରାତି ହେଲେ ସେଗୁଡ଼ିକ ଭାଙ୍ଗି ପଡ଼ୁଥିଲା। କାରିଗରମାନେ ଚିନ୍ତିତ ହେଲେ, ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ପୁନର୍ବାର କାମ ଆରମ୍ଭ ହେଲା, କିନ୍ତୁ ପ୍ରତ୍ୟେକ ଥର ପରି ଏହି ଘଟଣା ଘଟିଲା। ରାଜା ଚିନ୍ତାରେ ପଡ଼ିଗଲେ। ଏତେ ଧନ ଏବଂ ପରିଶ୍ରମ ବ୍ୟୟ ହେଉଥିଲା, କିନ୍ତୁ ସଫଳତା ମିଳୁନଥିଲା। ଏକ ରାତିରେ ରାଜା ଗଭୀର ନିଦ୍ରାରେ ଶୋଇଥିଲା ବେଳେ ଦିବ୍ୟ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଜଣେ ଦେବୀ ପ୍ରକଟ ହୋଇ କହିଲେ, ହେ ରାଜନ୍, ଏହି ସେତୁ ସାଧାରଣ ନିର୍ମାଣ ନୁହେଁ, ଏହା ଶ୍ରୀ ଜଗନ୍ନାଥଙ୍କ ପଥ। ଏହା ସମ୍ପୂର୍ଣ୍ଣ ହେବା ପାଇଁ ବଳିଦାନ ଆବଶ୍ୟକ। ରାଜା ଭୟଭୀତ ହୋଇ ପଚାରିଲେ, କେଉଁ ବଳିଦାନ ମା? ଦେବୀ କହିଲେ, 18 ଜଣ ପୁତ୍ରଙ୍କ ବଳିଦାନ ଦ୍ୱାରା ଏହି ସେତୁ ସ୍ଥିର ହେବ। ଏହା ଶୁଣି ରାଜା ଚମକି ଉଠିଲେ। ଲୋକକଥା ଅନୁଯାୟୀ ରାଜାଙ୍କ 18 ଜଣ ପୁତ୍ର ଥିଲେ। ରାଜ୍ୟର ମଙ୍ଗଳ ଏବଂ ଜଗନ୍ନାଥଙ୍କ ସେବା ପାଇଁ ସେମାନେ ନିଜ ଜୀବନ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହେଲେ। ପ୍ରତ୍ୟେକ ରାଜପୁତ୍ର ନିଜ ପିତାଙ୍କୁ କହିଲେ, ଯଦି ଆମର ବଳିଦାନରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପକାର ହେବ, ତେବେ ଆମେ ପ୍ରସ୍ତୁତ। ରାଜାଙ୍କ ହୃଦୟ ଭାଙ୍ଗି ପଡ଼ିଲା। କିନ୍ତୁ ରାଜ୍ୟ ଏବଂ ଧର୍ମର ମଙ୍ଗଳ ପାଇଁ ସେ ଏକ କଠିନ ନିଷ୍ପତ୍ତି ନେଲେ। ଜନଶ୍ରୁତି ଅନୁସାରେ ଏହି 18 ଜଣ ରାଜପୁତ୍ରଙ୍କ ବଳିଦାନ ପରେ ସେତୁର 8ଟି ଖେଳଣା ନିର୍ମାଣ ହେଲା ଏବଂ ସେତୁ ମଧ୍ୟ ଭାଙ୍ଗିଲା ନାହିଁ। ଏହି କାରଣରୁ ଏହାର ନାମ 18ନଳା ବୋଲି କୁହାଯାଏ। 18 ନଳାର ରହସ୍ୟ ହେଉଛି, 18ନଳା ସେତୁରେ 18ଟି ଖେଳଣା ଅଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି 18 ସଂଖ୍ୟାର ଧାର୍ମିକ ମହତ୍ତ୍ୱ ଅଛି। ଭଗବତ୍ ଗୀତାରେ 18 ଅଧ୍ୟାୟ, ମହାଭାରତ ଯୁଦ୍ଧରେ 18 ଦିନ, 18 ପୁରାଣ, 18 ଖେଳଣା। ଏହି ସଂଖ୍ୟାକୁ ଧର୍ମ ଏବଂ ତ୍ୟାଗର ପ୍ରତୀକ ବୋଲି ଧରାଯାଏ। ଶ୍ରୀ ଜଗନ୍ନାଥଙ୍କ ସହ ସମ୍ପର୍କ ପୁରୀକୁ ଯାଉଥିବା ଅଧିକାଂଶ ଯାତ୍ରୀ 18ନଳା ଅତିକ୍ରମ କରି ଶ୍ରୀକ୍ଷେତ୍ରରେ ପ୍ରବେଶ କରୁଥିଲେ। ପୁରାତନ ସମୟରେ ଭକ୍ତମାନେ ଏହି ସେତୁ ଉପରେ ଠିଆ ହୋଇ ଦୂରରୁ ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କରୁଥିଲେ। ଅନେକ ଭକ୍ତ ମାଟିରେ ମୁଣ୍ଡ ରଖି ପ୍ରଣାମ କରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ 18ନଳା ଅତିକ୍ରମ କରିବା ମାତ୍ରେ ସେମାନେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମରେ ପ୍ରବେଶ କରିଛନ୍ତି। ଇତିହାସମାନଙ୍କ ମତରେ 18ନଳା ସେତୁ ମଧ୍ୟଯୁଗୀୟ କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ଭୁତ ଦିଗ୍ଦର୍ଶନ। ବଡ଼ ବଡ଼ ପଥର ଖଣ୍ଡ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଯଦିଓ 18 ରାଜପୁତ୍ରଙ୍କ ବଳିଦାନ କାହାଣୀର ସ୍ପଷ୍ଟ ଐତିହାସିକ ପ୍ରମାଣ ମିଳିନାହିଁ, ତଥାପି ଏହି ଲୋକକଥା ଆଜି ମଧ୍ୟ ଲୋକମାନଙ୍କ ମନରେ ଜୀବନ୍ତ ଅଛି। 18ନଳା କେବଳ ଏକ ସେତୁ ନୁହେଁ, ଏହା ତ୍ୟାଗ, ଭକ୍ତି, ବିଶ୍ୱାସ ଏବଂ ଓଡ଼ିଶାର ଗୌରବମୟ ଐତିହାସିକ ପ୍ରତୀକ। ଆଜି ମଧ୍ୟ ଯେତେବେଳେ କେହି ପୁରୀକୁ ଯାଆନ୍ତି ଏବଂ 18ନଳା ଅତିକ୍ରମ କରନ୍ତି, ସେମାନଙ୍କ ମନରେ ସେହି ପୁରୁଣା କାହାଣୀ ଜୀବନ୍ତ ହୋଇ ଉଠେ। ଏକ ରାଜା, 18 ପୁତ୍ର ଏବଂ ଶ୍ରୀଜଗନ୍ନାଥଙ୍କ ପଥ ପାଇଁ ଦିଆଯାଇଥିବା ମହାନ ବଳିଦାନର କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।